ଫ୍ରେଣ୍ଡସ୍ ନାଇଡ଼ିଓ ସ୍ୱାଗତ। ଆଜି ଟିକେ ହଟକେ ଅଛି ଏନ୍ଭାରମେଣ୍ଟ କାହିଁକିନା ମୁଁ ବାହାରେ ସୁଟ୍ କରୁଛି, ଆଉ ବାହାରେ ସୁଟ୍ କରୁଛି କାହିଁକି ନା ମାନେ ଆପଣଙ୍କୁ ଟିକେ ଡିଫରେଣ୍ଟ ଟିକେ ଲୁକ୍ ଦେବା ପାଇଁ। ଏବଂ ଆଜି ଯେହେତୁ ବୋର୍ଡ଼ ଅଫିସ୍ରେ ଓଟିଇଟି ଷ୍ଟ୍ରାଇକ୍ ହେଇଥିଲା ଆପଣ ସବୁ ଜାଣିଛନ୍ତି, ବହୁତ ସାରା ଜିନିଷ ସେଠି ହେଇଛି। ଏବଂ ଆପଣଙ୍କର ବର୍ତ୍ତମାନ ରେଜଲ୍ଟ କ'ଣ ରହିଛି, ତାଙ୍କର ସମ୍ପାଦକଙ୍କର ଆପଣଙ୍କ ରହିଛି ବାଇଟ୍ କ'ଣ ରହିଛି, ସବୁ ବିଷୟରେ ମୁଁ ଏଇଠି ଆଲୋଚନା କରେ। ଆପଣଙ୍କୁ ଭିଜୁଆଲ୍ ଦେଖେଇବି, ପ୍ରୁଫ୍ ସହିତ ଦେଖେଇ ଭିଜୁଆଲ୍ ଆପଣ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଡିଫରେଣ୍ଟ ଚ୍ୟାନେଲ୍ ଯାହା ରହିଛି କ୍ରିଏଟିଭ୍ ଅନର୍ ନାଁରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ଫଲୋ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯାହା ବି ରହିଛି, ବର୍ତ୍ତମାନ ଓଟିଇଟି ଷ୍ଟ୍ରାଇକ୍ ଥିଲା, ପିଲାମାନଙ୍କ ଡିମାଣ୍ଡ ଥିଲା ମୁଖ୍ୟତଃ ଯେ ପିଲାମାନେ ହୁଏତ ମୁଁ ଭାବୁଛି ସ୍କ୍ରିପ୍ଟ ଯେଉଁ ଭୁଲ ଥିଲା ଡିମାଣ୍ଡଟା ଠିକ୍ ସେ ପ୍ରେଜେଣ୍ଟ କରିପାରିନାହାନ୍ତି, ଠିକ୍ ଅଛି। ତ ଯାହା ବି ରହିଛି କିଛି ପ୍ରେଜେଣ୍ଟ କରିଛନ୍ତି, ଏବଂ ଆଉ କିଛି ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁବି। ଯେଉଁମାନେ ଓଟିଇଟି ଏଇଥର ବି କ୍ୱାଲିଫାଏ କରିଯାଉଛନ୍ତି, ଯାହାର ଅଲରେଡ଼ି ସେମାନେ ଚେକ୍ କରିସାରିଛନ୍ତି ଯେ ମୋର କ୍ୱାଲିଫାଏ ହେଇଯାଉଛି, ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଓକେ। କିନ୍ତୁ ମୁଁ ଚାହୁଁଛି କାହା ସହିତ ଇନଜଷ୍ଟିସ୍ ନ ହେଉ, ନା ତାଙ୍କ ସହିତ ହେଉ ନା ଆପଣ ସହିତ ହେଉ, ଇନଜଷ୍ଟିସ୍ କାହା ସହିତ ନ ହେଉ, କିନ୍ତୁ ଆପଣମାନଙ୍କୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ସେମାନେ ଜାଣି ରଖିବା ଉଚିତ, ଯଦି ଆମେ ଏମିତି କଣ୍ଟ୍ରୋଭର୍ସି ଭିତରେ ରହିବା, ଯଦି ଓଟିଇଟି କ୍ୟାନସଲ୍ ହେଇଯାଉଛି ତାହେଲେ ବହୁତ ସଫର ହେବା। ସେଥିପାଇଁ ଆପଣଙ୍କୁ ବିରୋଧ କରିବାର ନାହିଁ, ଗ୍ରେସ୍ ମିଳୁ। ସେମାନେ କହୁଛନ୍ତି ଯେ ଗ୍ରେସ୍ ମିଳେ, ମାଗଣା କେଉଁଠି ମାର୍କ ମିଳିଛି, ଏଇଟା କ'ଣ କାଳିଆ ଯୋଜନା ଟଙ୍କା ରହିଛି, ଏଇଟା କ'ଣ ଚାଉଳ ରହିଛି, ଦେଇ ଦିଆଯିବ ପାସ୍ କରି, ଏଇଭଳି ଭାବରେ ତାଙ୍କର ରହୁଛି ମତାମତ। କିନ୍ତୁ ମୁଁ ତାକୁ ବିଲକୁଲ ଫର୍ କରୁନାହିଁ, ଏବଂ ମୋତେ ବି କେତେଜଣ ସେ ରିଗାର୍ଡିଂ ମାନେ ଧମକ ଦେଲା ଭଳି କଥା କହିଛନ୍ତି, କିନ୍ତୁ ମୁଁ ତାକୁ କେୟାର କରୁନି, କାହିଁକିନା ମୁଁ ସବୁବେଳେ ଆପଣଙ୍କୁ ଜଷ୍ଟିସ୍ ପାଇଁ କାମ କରିବି। ଆଉ ହୁଏତ ଓଟିଇଟି ଏଇ ଯେଉଁ ଜିନିଷ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି, ଆଉ ଓଡ଼ିଶାରେ ଯଦି କିଏ ଆପଣଙ୍କୁ ଫାଷ୍ଟ ଗ୍ୟାଦର କରାଇଛି, ୟୁନିୟନ୍ କରାଇଛି, ତାହେଲେ ଆପଣ ନିଜେ କୁହନ୍ତୁ କିଏ, ଆପଣ ନିଜେ କହିବେ, ମୁଁ କହିବିନି, ମୁଁ ନିଜେ ପ୍ରଶଂସା କରିବି ନାହିଁ। ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ଆପଣଙ୍କୁ ୟୁନିଟ୍ କରିବା ପାଇଁ କିଏ ପ୍ରୋତ୍ସାହିତ କରିଛି, କିଏ ଆପଣଙ୍କୁ ସାହାଯ୍ୟ କିଏ କରୁଛି, ପ୍ରୋତ୍ସାହିତ ନୁହେଁ ସାହାଯ୍ୟ କିଏ କରିଛି ଆପଣଙ୍କୁ କୁହନ୍ତୁ, ଆପଣ ଜାଣିପାରିବେ କିଏ। ଦେନ୍ ରହିଛି ଆଜିର ଯେଉଁ ରହିଛି ସଫଳତା ରହିଛି, ତା ପଛର ମୁଖ୍ୟ ମାନେ କାର୍ପେଟଦାର କି ଆପଣ ବି ଜାଣିଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ଏବଂ ଆପଣଙ୍କୁ କେତେଟା ଜିନିଷ ଦେଖେଇବି, ଏବଂ ବୋର୍ଡ ସମ୍ପାଦକ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ ଓଟିଇଟି ଯେଉଁ ରହିଛି ଭୁଲ ରହିଛି, ପ୍ରଶ୍ନ କେଉଁ ଲେବୁଲ୍ରେ ଭୁଲ ରହିଛି, କ'ଣ ଭୁଲ ରହିଛି ଆମେ ଜାଣିନୁ, ଏବଂ ତା'ର ସମୀକ୍ଷା କରିବୁ, କଲା ପରେ ଆମେ ନିଷ୍ପତ୍ତି ନେବୁ। କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ ଏଇ ଜିନିଷ ଉଠିଥିଲା, ଦାବି ଉଠିଥିଲା, ପିଲାମାନେ 10 ତାରିଖ ଦିନ ଯାଇଥିଲେ, ସେତେବେଳେ ମନ୍ତ୍ରୀ କେମିତି କହୁଥିଲେ ଯେ ଆମେ ଦୁର୍ଗାପୂଜା ପରେ ଯାହା ଭୁଲ ରହିଛି ତାକୁ ସମୀକ୍ଷା କରିବୁ ବୋଲି, ଯଦି ମନ୍ତ୍ରୀ ସେତେବେଳେ ଜାଣିପାରୁଛନ୍ତି ତାହେଲେ ବୋର୍ଡ଼ ସମ୍ପାଦକ କ'ଣ ବି ଜାଣିପାରୁନାହାନ୍ତି। ତେଣୁ ଏ ରିଗାର୍ଡିଂ ଆପଣଙ୍କୁ ମୁଁ ପୁରା ଅପଡ଼େଟ୍ ଦେବି, ଏବଂ ଆଜି ଯାହା ବୋର୍ଡ଼ ଅଫିସ୍ରେ ହେଇଛି ଆପଣଙ୍କୁ ଦେଖେଇ ଭିଜୁଆଲ୍ ବିଲକୁଲ ଭାବରେ ଆପଣ ଦେଖିପାରିବେ। ଏବଂ ବହୁତ ଗୁଡ଼ିଏ ଆପଣଙ୍କୁ ମୁଁ ମିଡ଼ିଆରୁ କଲେକ୍ସନ୍ କରିକି ଆପଣଙ୍କ ପାଇଁ ଗୋଟେ ଭିଜୁଆଲ୍ ନେଇକି ଆସିଛି, କାରଣ ସବୁ ମିଡ଼ିଆ ଦେଖିକି ଜାଣିବା ପସିବଲ୍ ନୁହେଁ, ନେଇକି ଆସି ଆପଣ ଦେଖନ୍ତୁ। ଏବଂ ଶେଷରେ ପୁରା ଶେଷରେ ସମ୍ପାଦକଙ୍କର ଆପଣଙ୍କର ବାଇଟ୍ ରହିଛି, ଆପଣ ଦେଖିପାରିବେ, ଏବଂ ତାପରେ ଆପଣ ନିଜ ମତାମତ ଦିଅନ୍ତୁ କ'ଣ ରହିବା ଉଚିତ। ଏବଂ ଆଉ ଗୋଟେ କଥା, ଯଦି ଆପଣଙ୍କ ମାନେ ଦେଖୁଛନ୍ତି 8 ତାରିଖ ଭିତରେ, ଆଉ ଗୋଟେ କଥା କହିବାକୁ ଚାହୁଁଛି, 8 ତାରିଖ ଭିତରେ ଆପଣଙ୍କର ସମାଧାନ ହେଉନାହିଁ, ଓକେ, 19 ତାରିଖ ଦିନ ଏସ୍କେଡ ଟିଚର୍ମାନେ ଯାଉଛନ୍ତି ଓଟିଇଟି ଷ୍ଟ୍ରାଇକ୍ ପାଇଁ, ଆପଣ ବି ତାଙ୍କ ସହିତ ଯୋଗ ଦିଅନ୍ତୁ, ଓକେ। ଆପଣ ଏଇଟାକୁ ଲଙ୍ଗ୍ ଟର୍ମ ବେସିସ୍ରେ ଯଦି ଫଲୋ ଅପ୍ କରୁଛନ୍ତି, ହୁଏତ କିଛି ଆର ଆପଣ ଆକ୍ସନ୍ ଦେଖିବାକୁ ମିଳିବ। ଏବଂ ଯଦି ଆପଣ ଆଜି 14 ତାରିଖ ହେଲା, ଆପଣ ଷ୍ଟ୍ରାଇକ୍ କଲେ, 15, 16, 17, 18 4 ଦିନ ରହିଛି, ଆଉ ଭିତରେ ବୋର୍ଡ଼ କ'ଣ କରୁଛି ଡିସିସନ୍ ଆପଣ ଦେଖନ୍ତୁ, ଯଦି ନ ହେଉଛି 19 ତାରିଖ ଦିନ ପୁଣି ଆପଣ ଯାଆନ୍ତୁ ଷ୍ଟ୍ରାଇକ୍କୁ, ଓକେ। ତ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ ବୋଲି ମୁଁ ଚିନ୍ତା କରୁଛି। ଏବଂ ବର୍ତ୍ତମାନ ଆପଣ ଟାଇମ୍ ୱେଷ୍ଟ କରି ବର୍ତ୍ତମାନ ଦେଖେଇଦେବି ଯାହା ବି ରହିଛି ଅପଡ଼େଟ୍ ଏବଂ ଭିଜୁଆଲ୍ ଅପଡ଼େଟ୍ ଆପଣ ଦେଖିପାରିବେ। ଚାଲନ୍ତୁ, ମୋର ଯେଉଁ କ୍ୱେଶ୍ଚିନ୍ ପେପର୍ ସବୁ ଭୁଲ ଥିଲା, ଆମେ ମାନେ ଏମିତି କେଉଁ ପିଲା ନାହିଁ ଯେ କି ଫେସ୍ କରିନି, ପ୍ରତି ସିଫ୍ଟ ପ୍ରତି ସେଟ୍ରେ କ୍ୱେଶ୍ଚିନ୍ ପେପର୍ ଭୁଲ ଥିଲା। ସେମାନେ କ'ଣ କରୁଛନ୍ତି, ସେ କ୍ୱେଶ୍ଚିନ୍ ପେପର୍ରୁ ସବୁ ଏଡ଼ିଟ୍ କରି ଶୁଦ୍ଧପୂତ ଓଡ଼ିଆ କରିଦେଇଛନ୍ତି। ମାନେ ଓଡ଼ିଆ ଭାଷା ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବିତ, କିନ୍ତୁ ଆମର ଏଠି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସୁଛି, ଆମ ଶିକ୍ଷାର୍ଥୀ ଓଡ଼ିଆ ପଢ଼ିବା ପାଇଁ ଅଯୋଗ୍ୟ ହୋଇଯାଉଛି। ଗୋଟିଏ ଯେଉଁ ଭୁଲ ରହୁଛି ଯେ ସେ ଯେଉଁ 26ତମ ଗଭର୍ଣ୍ଣର କିଏ ଅଛନ୍ତି, ନା ଆଉ କିଛି ଭୁଲ ଏମିତି? ଆଜ୍ଞା ଅଛି, ଆଜ୍ଞା, ମୁଁ ହେଉଛି ଫାଷ୍ଟ ସିଫ୍ଟ 7 ତାରିଖର ଗୋଟେ 49 ନମ୍ବର କ୍ୱେଶ୍ଚିନ୍ ଆସିଛି, ବେଟ୍ରେ ଥିଏ କୋରସର ତ ଫୋର୍, ଆମେ ଆର ଅର୍ଥ ଆମେ ଓଡ଼ିଆରେ ବୁଝିପାରିଲୁନି, ତା ଉତ୍ତର କ'ଣ ଦେବୁ? ଏମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀର ନିଜେ ଲେଖିବାର ଭୁଲ ଅଛି, କିନ୍ତୁ ଆମଠାରୁ 500 ଟଙ୍କା ନା ଆଦାୟ କରି ତାଙ୍କ ଗନ୍ତାଘର ପୂରଣ କରିବାକୁ ଚାହୁଁଛନ୍ତି, ଆମେ 500 ଟଙ୍କାଟା ଦେବୁ କାହିଁକି? ଭୁଲ ସେମାନେ କରିବେ, ଭୁଲ କରିସାରିଲା ପରେ ସେମାନେ କହୁଛନ୍ତି ଭୁଲ ଆମେ କରୁଛୁ, ତମେ ଭୁଲ ଯଦି ବାଛୁଛ ସେ ଭୁଲ ପାଇଁ 500 ଟଙ୍କା ଚ୍ୟାଲେଞ୍ଜ କର। 500 ଟଙ୍କା ଚ୍ୟାଲେଞ୍ଜ କଥା କହୁଛନ୍ତି, ଯେଉଁ 500 ଟଙ୍କା ଚ୍ୟାଲେଞ୍ଜ କରିବା କଥା କହୁଛନ୍ତି, ସେ ଚ୍ୟାଲେଞ୍ଜର ପଇସା ତ ପୁଣି ଫେରିପାଇବେ ବୋଲି କହିଥିଲେ, ଫେରିପାରିବ ପଇସା, କିନ୍ତୁ ଏତେ ଯେତେ କ୍ୱେଶ୍ଚିନ୍ ତ୍ରୁଟି ଅଛି ସେତିକି କ୍ୱେଶ୍ଚିନ୍ ପାଇଁ ଯଦି ଆମେ ଦାବି କରିବୁ ମିନିମମ୍ 10,000 ଟଙ୍କା ଲାଗିବ, କାହିଁକି ନା 10-15ଟା କ୍ୱେଶ୍ଚିନ୍ ଭୁଲ ଅଛି, ସେଥିରେ 10,000 ଟଙ୍କା ଦେବ ଗୋଟେ ଷ୍ଟୁଡେଣ୍ଟ ପାଇଁ 10,000 ଟଙ୍କା ବହୁତ ବଡ଼ ମାନେ ରଖୁଛି, ବୁଝିପାରିବେ? ଆମେ ଗୋଟେ ଉର୍ଦ୍ଦୁ ଆସ୍ପିରାଣ୍ଟ, ଆମର 6 ତାରିଖ ଦିନ
एग्जाम 11 तारिख हमर परीक्षा आइतिला 30 क्वेश्चन हमर स्क्रिप्ट उर्दू रो पूरा भूल हमें क्वेश्चन तो पढ़ी परिबो आंसर माने आंसर दबा तो अलगा कथा आउरी पूरा दूर कथा आउरी क्वेश्चन सब भूल थिला तबे आपनकर प्रतिनिधि दल जाइछन भीतर को देखिया को एई सब दाबी नै ना आपन कोन चाहौछन ए जो प्रश्न पत्र भूल लेछि बा जो दाबी करछन आपन चाहौछ हमें चाहौछ सर हमकु माने 15 20 मार्क ग्रेस मिलु कारण काहे कि ना माने ओडिया ओडिया भाषा एते माने तळकु खसि जाय जे से माने ओडिया रे ही क्वेश्चन बने पर ना देला माने त बलात्कार कर ओडिया भाषा को हमको बलात्कार कर जाय माने हमें पिला मान को एते बाधी जी 2 वर्ष होला हमें क्वेश्चन आंसर बॉडी बॉडी गोटी वर्ष रे दुई थर परीक्षा देले ओटीटी परीक्षा माने जनवरी एवं ता पर ऑफलाइन ता पर ऑनलाइन ता पर एई बळी केमे देखु जंती ई जो व्यवस्था जो सिस्टम देखन तो प्रति थर बोर्ड कर्तृपक्षक भूल रहउच प्रति थर से बोर्ड एग्जाम 10th एग्जाम हो ओटीटी एग्जाम हो सब क्षेत्र रे गण शिक्षा विभाग मंत्री सदा बेले तांकर भूल रहउच राज्य सरकार को भूल रहउच शिक्षा विभाग को भूल रहउच हमर आज दाबी रहिछि हमर भूल प्रश्न ऊपर हमको ग्रेस मार्क मिलु सदा बेले सब क्षेत्र आज अब एबी मित्र रे हम आज गण माध्यम मित्र रे हम आज आज एकठी आइछु हमर दाबी पूर्ण हो हमर ओटीटी एग्जाम देथिली किंतु सेतरे जहां क्वेश्चन आसीतिला ता एमिति माने हमर ओडिया भाषा हमर मातृभाषा को अपभ्रंश करिकि हमर तेलुगु लैंग्वेज रे क्वेश्चन आसुचि जेडि कि हमें पढ़िले भी हमें गण साधारण लोक पढ़िले भी बुझी परिवेनी तो सेतिपे मोर दाबी तो जेतु बोर्ड ऑफिस रो भूल अछि सेतिपे ग्रेस मार्क पिला मानको प्रत्येक पिला मानको दिया जाउ निर्दिष्ट दाबी हमर बोर्ड रो ए जो मनोमुखी कार्यक्रम चलछि ए जो प्रश्नपत्र को ओडिया को कोन करछि विभिन्न प्रकार लैंग्वेज तयारी कर जो छाडीछि पिला मान ताको पढ़ी पर नांती से सेतिपे आमे बोर्ड को डिमांड करछु बोर्ड रो 35 मार्क जार अछि ताको पास करा जाउ आम शिक्षक मैंने बुढ़ा बुढ़ी हलूँ 60 वर्ष ऊर्ध हलूँ आम आज ओटीटी परीक्षा दे पारून मोर डिमांड एति जदि सरकार चाहूँगी आम 500 टाँग डिमांड करूँ तो सरकार निष्पत्ति परिवर्तन करूँ जदि क्वेश्चन भूल प्रमाणित हुए सरकार से 5000 टाँचा जो परीक्षार्थी चैलेंज कर फेर बाबद ग्रेस मार्क देवे हेलो हाँ सर स्क्रिप्ट चेंज थिला बालेश्वर चांदीपुर कौटी अवस्थित सेटा भद्रक रे केबे तो राइट आंसर भद्रक हबनी ना चांदीपुर टा बालेश्वर अवस्थित हमर 26 तम गवर्नर किए नवीन पटनायक कौन 26 तम गवर्नर नवीन पटनायक से करेक्ट आंसर दे 26 तम गवर्नर नवीन पटनायक कौन पाई 200 किलोमीटर दूर सेंटर पर थिला पिला माने वर्षा पाई भी एते बाट जाई कि सेंटर एग्जाम दे चंती तथापि क्वेश्चन शिफ्ट चेंज स्क्रिप्ट केतडा प्रश्न आसीतला राव उत्तर दे चंती तार मेदि प्रति शिफ्ट रे 20 रु 25 टा क्वेश्चन आपण देखे भूल यदि प्रश्न पत्र भूल अछि लैंग्वेज जन माने भाषागत त्रुटि अछि ओडिया भाषा को तेलुगु भाषा उर्दू भाषा एबळी आइछि आ ऑप्शन नाही आंसर रे क्वेश्चन बहुत गुडे भूल अछि आपण माने ओडे आमे भी बुझी पारुनु जे क्वेश्चन जो माने बुद्धिजीवी तयारी करचोंदी से माने मूर्ख ना आमे मूर्ख आ प्रतिदी क्वेश्चन ने आपण देखिबे किछि ना किछि आपण त्रुटि पाइबे आ सेही त्रुटि पाइ हमको 500 टका दाबी करो जे आमे देखि सेति पाइ कर गोटे गरीब छात्र गोटे गरीब छात्र केते छात्र छात्री परीक्षा देतले एवं एबे कोन करिबे सुनंतु सर प्रथम कथा हैला जो आउट ऑफ सिलेबस क्वेश्चन आसीतला तो आम जो 2 वर्ष मानने बोर्ड को 1.5 वर्ष लगे परीक्षा करने फास्ट ऑफलाइन परीक्षा कले ऑफलाइन जो क्वेश्चन लीक है से मैंने ऑनलाइन करने कहे तो ठीक अच्छे ऑनलाइन करूँ ऑनलाइन पुणी कौन है ना ऑनलाइन स्क्रिप्ट लैंग्वेज चेंज होगा एक द्वितीय सर कौन है कैसे पिला परीक्षा देते कौन करेंगे सर आम परीक्षा देल ओवर ओडार 2 लक्ष रु एभव पिला परीक्षा देलु एवं सर आम कौन कहना चाहूँ जहाँकि बोर्ड जो त्रुटि कला आउट ऑफ सिलेबस क्वेश्चन स्क्रिप्ट चेंज कला से स्क्रिप्ट को सी कौन कहीं चेंज कला बोर्ड सागर आलोचना करनी बोर्ड कर्तृपक्ष किसी कौन नहीं कहीं आसीना कहीं आसीना आम कथा किसी मानुना भूल भूल मानुच्च ना हाँ सर बोर्ड भूल अच्छी से एक बोर्ड मानुच कि बोर्ड मानु बोर्ड वीडियो वायरल जहाँ कौन से आगर अच्छी सिस्टम अच्छी एवं नुआ कि इंट्रोड्यूस कराइनी तापर जहाँ चैलेंज ठीक रहा से पैसा तक फेरई दि जाव से सिस्टम भी अच्छी आम नोटिस भी सेटा मेनसन कराई सो यहाँ बर्तमान इंट्रोड्यूस कराइनी ये आगु अच्छे देखू आम कौ लेवल भूल होटा खोज पार चेस्टा कर देख आज चैलेंज एनालाइज करापर आम जापरू